ଆପଣ କହିବେ ଆପଣ ପରିଚୟ କ'ଣ ସାର୍? ଆଜି ଯେଉଁ କନ୍ଧମାଳ ଜିଲ୍ଲା ଜିଲ୍ଲାପାଳଙ୍କର ରାଜସ୍ୱ ବିଭାଗର ମୁଖ୍ୟ କିରାନୀ ଆଜି କି 2000 ଟଙ୍କା ଲାଞ୍ଚ ନେଉଥିବାର ଧରା ପଡ଼ିଛନ୍ତି, କ'ଣ କହିବେ? ହଁ, ରାଜସ୍ୱ ବିଭାଗ ମୁଖ୍ୟ କିରାଣୀ ସିନିୟର କ୍ଲର୍କ ବରିଷ୍ଠ କିରାଣୀ ହେଉଛନ୍ତି ଅଶୋକ କୁମାର ପଟ୍ଟନାୟକ, ଯିଏ ଜଣେ ଦରଖାସ୍ତକାରୀ ଲଳିତ କୁମାର ସାହୁ, ଘର ହେଉଛି ବିଳାସପୁର ଥାନା ମନମୁଣ୍ଡା ଜିଲ୍ଲା ବୌଦ୍ଧ। ସେ ଦରଖାସ୍ତ କରିଥିଲେ ତାଙ୍କର ଓଲ୍ଡ ଲ୍ୟାଣ୍ଡ ରେକର୍ଡ ପାଇବା ପାଇଁ, ସେଟଲମେଣ୍ଟ ପୂର୍ବରୁ ରେକର୍ଡ ପାଇବା ପାଇଁ, ଯାହାକି ତାଙ୍କୁ ପେଡ଼ି ହାର୍ଭେଷ୍ଟର ମେସିନ୍ କିଣିବା ପାଇଁ ଦରକାର କରୁଛି ବ୍ୟାଙ୍କ। ସେ ଗତ ନଭେମ୍ବର 2020 ଆପ୍ଲାଏ କରିଥିଲେ, କିନ୍ତୁ ସେ ଜାଣିବାକୁ ପାଇଲେ ଯେ ତାଙ୍କର କୌଣସି କାରଣ ନଥାଏ କି ସେଟାକୁ ସେ ରିଜେକ୍ଟ କରିଦେଇଛନ୍ତି କନ୍ସର୍ନ ରେକର୍ଡ ରୁମ୍ର କ୍ଲର୍କ। ସେ ଆସିକି 19/3/2021 ପୁଣି ତାଙ୍କୁ ପଚାରିକି କହିବାରୁ, ନାଇଁ ତୁମର ରେକର୍ଡ ମାନେ ତୁମର ରିଜେକ୍ଟ କରିଦେଇଛୁ, ତୁମେ ଆଉଥରେ ଆପ୍ଲାଏ କର ଦେଖିବା। 19/3/2021 ବିଭିନ୍ନ ଦରକାରୀ କାଗଜପତ୍ର ସହ ସେ ପୁଣି ଆଉଥରେ ଆପ୍ଲାଏ କଲେ ଲଳିତ କୁମାର ସାହୁ। ଆପ୍ଲାଏ କଲା ପରେ ସେ କହିଲେ ଯେ ସେ ଗ୍ରହଣ କଲେ ସେ ଦରଖାସ୍ତକୁ, ଆଉ କହିଲେ ଯେ ତୁମେ 2000 ଟଙ୍କା ଧରିକି ଆସ, ଆସିଲେ ଆମେ ମୁଁ ତୁମର ଆସନ୍ତା ମଙ୍ଗଳବାର ଦିନ 23/2 ତୁମେ ଧରିକି ଆସ, 23/3 ଧରିକି ଆସ, ମୁଁ ତୁମର ଓଲ୍ଡ ରେକର୍ଡ ବାହାର କରିକି ଦେଇଦେବି। ତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ହଁ କଲେ, ହଁ କରି ଆସିକି କଲାକାଲି 22/3/2021 ଆମକୁ ରିପୋର୍ଟ କଲେ। ସେ ଅନୁସାରେ ଆମର ବରହମପୁର ଭିଜିଲାନ୍ସ ପିଏସ୍ କେନ୍ଦ୍ର 5/2021 ରେଜିଷ୍ଟ ହେଇଛି, ଆଉ ଆଜି ଆମେ ତାଙ୍କୁ ଲାଞ୍ଚ ନେଲା ବେଳେ ତାଙ୍କ ଅଫିସରେ ରେକର୍ଡ ରୁମ୍ରେ ଧରିଲୁ।